Hello friends, welcome to our channel. ଚାଲନ୍ତୁ, ଆଜି ବନେଇବା ସୁଜି କାକରା। ସୁଜି କାକରା ପାଇଁ ପ୍ରଥମେ ଆପଣମାନେ ଯେତିକି ପରିମାଣରେ ସୁଜି ନେବେ, ତା'ର ଡବଲ୍ ପାଣି ନେବେ। ଦେଖନ୍ତୁ, ମୁଁ ନେଇଯାଇଛି 1.5 କପ୍ ସୁଜି। ସୁଜି ନେଇଗଲା ପରେ ଆପଣ ତାକୁ ଭଲ ଭାବେ ଭାଜିବେ, କାହିଁକିନା ଭାଜିଲେ ସୁଜି କାକରାଟା ଟିକେ କ୍ରିସ୍ପି ହେଇଥାଏ। ଭାଜିଗଲା ପରେ ତାକୁ ତଳୁ ବାହାର କରିଦେବେ। ବାହାର କରିଦେଲା ପରେ ଦେଖନ୍ତୁ, ମୁଁ 3 କପ୍ ପାଣି ନେଇଛି। ପାଣି ଟିକେ ଫୁଟିଗଲା ପରେ ତା ଦେହରେ ଟିକେ ପକାଇବେ ଅଳେଇଚ ଆଉ ଟିକେ ପାନ ମହୁରି। ପକାଇବା ଦ୍ୱାରା ଆମର ଟେଷ୍ଟ ଟିକେ ଏନହାନ୍ସ ହେଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଆଡ଼୍ କରିବେ। ଆପଣଙ୍କୁ ମିଠା ପସନ୍ଦ ହେଲେ ଅଧିକ ଚିନି ଦେବେ ଆଉ ମିଠା କମ୍ ହେଲେ କମ୍ ଚିନି ଦେବେ। ପାଣି ଭଲସେ ଫୁଟିଗଲା ପରେ ଆପଣମାନେ ଟିକେ ତେଲ ଆଡ଼୍ କରିବେ। ତେଲ ଆଡ଼୍ କଲେ କ'ଣ ହୁଏ କି, ତଳେ ସୁଜିଟା ଲାଗିନଥାଏ। ତାପରେ ଆପଣମାନେ ସୁଜିକୁ ପକାଇବେ ଆଉ ଭଲ ଭାବେ ଘାଣ୍ଟିବେ। ସୁଜିକୁ ଭଲ ଭାବେ ଘାଣ୍ଟିବା ଦ୍ୱାରା କ'ଣ ହେଇଥାଏ ନା, ଲମ୍ସ ହେଇନଥାଏ। ଆମର ସୁଜିକୁ ଭଲ ଭାବେ ଘାଣ୍ଟିବା ଦ୍ୱାରା କ'ଣ ହେବ ନା, ସୁଜି କାକରାଟା ଆମର ଭଲସେ ସଫ୍ଟ ହୋଇଥାଏ। ଦେଖନ୍ତୁ, ମୁଁ କେତେ ଭଲସେ ଘାଣ୍ଟୁଛି। ସୁଜିକୁ ଭଲସେ ଘାଣ୍ଟି ସାରିଲା ପରେ ଆପଣମାନେ ତାକୁ ବାହାର କରିଦେବେ। ବାହାର କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଲ କରିଦେବେ। ଦେଖନ୍ତୁ, ମୁଁ ତାକୁ କେମିତିଆ ସେପ୍ ଦେଉଛି। ସେମିତିଆ ସେପ୍ ଦେଇକି ଆପଣମାନେ ତେଲ ଗରମ କରିକି ସେଠାରେ ପକାଇବେ ଆପଣଙ୍କର ସୁଜି କାକରା। ଏଠାରେ ଦେଖନ୍ତୁ, ମୁଁ ପୁର ୟୁଜ୍ କରିନି, କାହିଁକିନା ଆମକୁ ପୁରବାଲା ପସନ୍ଦ ନୁହେଁ। ତେଣୁ ଆମେ ଏଠି ଆମର ମେଲା କାକରା ଯେଉଁଟାକୁ କହନ୍ତି, ଆଉ ମାଠ, ସେଇଟା ପ୍ରସ୍ତୁତ କରିଛୁ। ଦେଖନ୍ତୁ, ହେଇଗଲା ଆମର ସୁଜି କାକରା। ଆପଣମାନେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।